ସୁନୀଲ ସୁନ୍ଦର ଜଙ୍ଗଲରେ ରହୁଥିଲେ ତିନିଜଣ ଅତୁଟ ବନ୍ଧୁ, ହରିଣ, ମୂଷା ଏବଂ କାଉ। ସେମାନଙ୍କ ମଧ୍ୟରେ କୌଣସି ସ୍ୱାର୍ଥ ନଥିଲା, ଥିଲା କେବଳ ନିଃସ୍ୱାର୍ଥପର ପ୍ରେମ। ପ୍ରତିଦିନ ସେମାନେ ଏକାଠି ହେଉଥିଲେ। ହରିଣ ଘାସ ଚରୁଥିଲା, ମୂଷା ଖେଳୁଥିଲା, ଆଉ କାଉଟିଏ ଗଛରେ ବସି ସମସ୍ତଙ୍କୁ ସାଥ ଦେଉଥିଲା। କିନ୍ତୁ ଦିନେ ସନ୍ଧ୍ୟାରେ ଘଟିଲା ଅପଶକୁନ। ପାଣି ପିଇବାକୁ ଯାଇ ହରିଣଟି ଶିକାରୀ ପୋତିଥିବା ଏକ ଶକ୍ତ ଜାଲରେ ଫସିଗଲା। ହରିଣ ଜାଲରେ ଛଟପଟ ହେଉଛି। ଯେତେ ମୁକ୍ତ ହେବାକୁ ଚେଷ୍ଟା କଲା, ସେତେ ଅଧିକ ଜାଲରେ ଗୁଡ଼ାଇ ହୋଇଗଲା। ଭୟରେ ତାର ଶରୀର ଥରିବାକୁ ଲାଗିଲା। କା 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 କା, ଏ ଆବାଜଟା ମୋତେ ଶୁଣିଲା ଶୁଣିଲା ଲାଗୁଛି। ଏଇଟା ତ ହରିଣ ଭାଇର ଭୟ ଆବାଜ ପରା। ଚାଲ ଦେଖିବା କ'ଣ ହେଇଛି। ହରିଣ ଭାଇ, ହରିଣ ଭାଇ, ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ମୁଁ ଏବେ ହିଁ ଯାଇ ମୂଷା ଭାଇଙ୍କୁ ଡାକି ଆଣୁଛି। ହଉ ହଉ କାଉ ଭାଇ, ତମେ ଶୀଘ୍ର ଯାଇ ମୂଷା ଭାଇକୁ ଡାକି ଆଣ। କା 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 କା। ତୁମେ ଏତେ ସମୟ ହେଲା କୁଆଡ଼େ ଯାଇଥିଲ? କ'ଣ ଏତେ ବ୍ୟସ୍ତରେ? ଆଉ ହରିଣ ଭାଇ କୁଆଡ଼େ ଗଲା? ମୂଷା ଭାଇ, ମୂଷା ଭାଇ, ହରିଣ ଭାଇ ପାଣି ପିଇବାକୁ ଯାଇ ଶିକାରୀ ପୋତିଥିବା ଜାଲରେ ଫସି ଯାଇଛି। ତମେ ଶୀଘ୍ର ଚାଲ ଆଉ ତମ ମୁନିଆ ଦାନ୍ତରେ ଜାଲ କାଟି ହରିଣ ଭାଇକୁ ମୁକ୍ତ କର। ଆମ ବନ୍ଧୁ ବିପଦରେ ଅଛି, ଆଉ ଆମେ କେମିତି ଚୁପ୍ ବସି ରହିବୁ? ଚାଲ। ହରିଣ ଭାଇ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ପହଞ୍ଚି ଯାଇଛି। ମୋର ଏ ମୁନିଆ ଦାନ୍ତରେ ଜାଲକୁ କାଟି ତୁମକୁ ମୁକ୍ତ କରିବି। ହଉ ହଉ ମୂଷା ଭାଇ, ତମେ ଜଲ୍ଦି କାଟ। ଆଜି ତୁମେ ଦୁହେଁ ନଥିଲେ ମୁଁ ଆଉ ନଥାନ୍ତି। ମୋ ଜୀବନ ବଞ୍ଚାଇବା ପାଇଁ ତୁମ ଦୁହିଁଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ହେ ମୋ ବନ୍ଧୁ, ଏମିତି କାହିଁକି କହୁଛୁ? ବନ୍ଧୁମାନେ ବିପଦରେ ଥିଲେ କ'ଣ ଆମେ ଚାପ୍ ବସି ରହିବୁ? ଏଇଟା ତ ଆମର କର୍ତ୍ତବ୍ୟ ଥିଲା। ଉପରୁ କାକା କରି ଖୁସିରେ ଠିକ୍ କହିଛି ମୂଷା। ଆମେ ତ ଏକାଠି। ତୁମ ବିପଦ ଆମ ବିପଦ। ଆଉ ତୁମେ ଜାଲରେ ଫସିଥିବାର ଦେଖି ମୁଁ କେମିତି ବା ଚୁପ୍ ରହିଥାନ୍ତି? ସାଙ୍ଗେ ସାଙ୍ଗେ ମୁଁ ମୂଷାକୁ ଖବର ଦେଲି। ତୁମ ଦୁହିଁଙ୍କ ସାହସ ଏବଂ ବୁଦ୍ଧି ପାଇଁ ହିଁ ଆଜି ମୁଁ ମୁକ୍ତ। ମୂଷା, ତୋର ଛୋଟ ଦାନ୍ତ କେମିତି ସେ ଶକ୍ତ ଜାଲକୁ କାଟିଦେଲା, ମୁଁ ଭାବି ନଥିଲି। ଆଉ କାଉ, ତୁର ଉପରୁ ପହରା ଦେବା, ଠିକ୍ ସମୟରେ ଖବର ଦେବା। ତୁମେ ଦୁହେଁ ମହାନ ବନ୍ଧୁ। ଆମେ ତିନିଜଣ ଏକାଠି ଥିଲେ ଯେକୌଣସି ବଡ଼ ବିପଦରୁ ମଧ୍ୟ ରକ୍ଷା ପାଇପାରିବା। ଆମ ବନ୍ଧୁତା ସବୁଠୁ ଶକ୍ତ। କାଉ ଡେଇଁ ଡେଇଁ ଖୁସିରେ, ହଁ, ଠିକ୍ କହିଛୁ ମୂଷା। ଆମେ ସବୁବେଳେ ଏକାଠି ରହିବା, ସୁଖରେ ଦୁଃଖରେ ସବୁଠି। ଆମ ବନ୍ଧୁତା ଆମର ରହୁ।